ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଯେଉଁଟାକି ରହୁଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ନୋଟିଫିକେସନ୍ଟି ରହିଛି, ତ ସେ ନୋଟିଫିକେସନ୍ଟି କ'ଣ ରହିଛି ଆସନ୍ତୁ ଦେଖିବା। ଯେ ନୋଟିଫିକେସନ୍ଟି ଅଛି ଯେଉଁ 2018ରେ ଯେଉଁମାନେ ଆବେଦନ କରିଥିଲେ ଓଟିଇଟି ପାଇଁ, ତ ସେମାନଙ୍କ ପାଇଁ ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଆଡ଼ମିଟ୍ କାର୍ଡ଼ କେମିତି ଆପଣ ଡାଉନଲୋଡ଼୍ କରିବେ ଏବଂ ଏକ୍ଜାମ୍ ଡେଟ୍ କେବେ ରହିଛି, ତ ସବୁକିଛି ମୁଁ ଭିଡ଼ିଓରେ କହିଛି। ତ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ନମସ୍କାର, ମୁଁ ସାଗର, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟ୍କୁ। ଯେଉଁ ନୋଟିଫିକେସନ୍ଟି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ ତରଫରୁ ଯେଉଁ ରହିଛି, ଯେ ଓଡ଼ିଶା ଟିଚର୍ ଇଲିଜିବିଲିଟି ଟେଷ୍ଟ 2018, ତ ଏଥିରେ ଆପଣଙ୍କର ରହିଛି ଯେ ବୋଥ୍ ଦ କ୍ୟାଟେଗୋରି ପେପର୍ ୱାନ୍ ଏବଂ ପେପର୍ ଟୁ ପାଇଁ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଯାଇଛି। ଯେଉଁ ଆପଣଙ୍କର ଏକ୍ଜାମ୍ ଡେଟ୍ ରହୁଛି 16/1/2019, ଜାନୁଆରୀ 16 ରହୁଛି ୱେଡ଼ନେସ୍ ଡେ, ଯେଉଁଟାକି ଟାଇମିଂ ବି ଦେଇଦେଇଛି। ତ ପେପର୍ ୱାନ୍ ପାଇଁ ଆପଣଙ୍କର ଟାଇମିଂ ଯେଉଁ ଦେଇଛି ଏକ୍ଜାମ୍ ଟାଇମ୍, ତ 10 AM ଷ୍ଟାର୍ଟ ହେଇକି 12:30 PM ପର୍ଯ୍ୟନ୍ତ ରହୁଥିଲା ବେଳେ, ପେପର୍ ଟୁ ପାଇଁ ରହୁଛି 2 PM ଟୁ ରହୁଛି 4:30 PM ପର୍ଯ୍ୟନ୍ତ। ଏ ଥିଲା ଏକ୍ଜାମ୍ ଟାଇମ୍ ଥିଲା। ତ ଆପଣ ଆଡ଼ମିଟ୍ କାର୍ଡ଼ ଯେଉଁ ଡାଉନଲୋଡ଼୍ କରିବେ ଏକ୍ଜାମ୍ ପୂର୍ବରୁ, ଯେଉଁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ତ ତାର ୱେବସାଇଟ୍ଟି ଦେଇଦେଇଛି ଏଠି www.bscodisha.ac.in। ତ ଏଇ ମାଧ୍ୟମରେ ଆପଣ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ସେଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ି ଦେଇ ଆପଣ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଷ୍ଟାର୍ଟ ହେଉଛି ଆପଣଙ୍କର 9/1/2019 ଠୁ ଆପଣଙ୍କର ଷ୍ଟାର୍ଟ ହେଉଛି ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ର ଡେଟ୍। ତ ଏଇଠି ଇମ୍ପୋର୍ଟାଣ୍ଟ କଥା କହୁଛି, ତ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତାପରେ ନେକ୍ସଟ ରହୁଛି, ଆପଣ ଯେଉଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ, ତ କୌଣସି ପ୍ରକାର ଯଦି ଭୁଲ ସାର୍ଟିଫିକେଟ୍ ଦେଇ ଆପଣ ଆବେଦନ କରିଥିବେ, ତ ଫେକ୍ ସାର୍ଟିଫିକେଟ୍ ଯଦି ଦେଇଥିବେ ଆପଣ, ତ ତାହେଲେ ଆପଣଙ୍କର କ୍ୟାଣ୍ଡିଡେଟ୍ ରେଜଲ୍ଟ ଦ କ୍ୟାଣ୍ଡିଡେଟ୍ ସାଲ୍ ବି କ୍ୟାନସଲ୍ଡ, ତ ରେଜଲ୍ଟ ବାହାରିବ ନାହିଁ। ତ ଏଇ ଥିଲା ଇମ୍ପୋର୍ଟାଣ୍ଟ କଥାଟେ। ନେକ୍ସଟ ରହୁଛି ଆପଣଙ୍କର PS କ୍ୟାଣ୍ଡିଡେଟ୍ ପାଇଁ, ଯେଉଁ PS କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅନେବଲ୍ ଟୁ ରିଡ୍ ଆଣ୍ଡ ରାଇଟ୍, ଲେଖିବା ଏବଂ ପଢ଼ିବା ଯେଉଁମାନଙ୍କ ଦ୍ୱାରା ହେଇପାରିବ ନାହିଁ, ଯେଉଁ PS କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତ ସେମାନେ ଏକ୍ଜାମ୍ ଯେଉଁ ଡେଟ୍ ରହୁଛି, ତ ତା'ର 5 ଡେଜ୍ ପୂର୍ବରୁ ଯାଇ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ ଦେଖା କରିବେ, କନ୍ସଲ୍ଟ କରିବେ। ତ ସେମାନଙ୍କୁ ଯେଉଁ ଯାଇଥିବେ ସାଥିରେ ଅରିଜିନାଲ୍ ସପୋର୍ଟିଂ ଡକ୍ୟୁମେଣ୍ଟ ନେଇଥିବେ ଫର୍ ଟେକିଂ ଦ ହେଲ୍ପ ଅଫ୍ ଏ ରାଇଟ୍, ତ କେହି ଜଣେ ଲେଖିଦେବା ପାଇଁ, ତ ସେମାନେ ଯାଇକି ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ଦେଖା କରିବେ। ତ ସେଣ୍ଟର ସୁପରିଟେଣ୍ଡେଣ୍ଟ ସେମାନଙ୍କ ପାଇଁ ଜଣଙ୍କୁ ଆରେଞ୍ଜମେଣ୍ଟ କରିବେ ଯିଏକି ସେମାନଙ୍କୁ ହେଲ୍ପ କରିବ ଲେଖିବାରେ। ତ ଏଇଠି କହୁଛି ଯେ ଦ PS କ୍ୟାଣ୍ଡିଡେଟ୍ ଟେକିଂ ଦ ହେଲ୍ପ ଅଫ୍ ଦ ରାଇଟ୍ ରାଇଟର୍ ସାଲ୍ ବି ଆଲାଉଡ଼୍ 50 ମିନିଟ୍ ଏକ୍ସଟ୍ରା, ତ ଏମାନଙ୍କୁ 50 ମିନିଟ୍ର ଏକ୍ସଟ୍ରା ଟାଇମ୍ ଦିଆହେବ ଯେଉଁମାନେ ଲେଖିପାରୁନାହାନ୍ତି ଏବଂ ପଢ଼ିପାରୁନାହାନ୍ତି, ତ ଯେଉଁମାନଙ୍କ ପାଇଁ ଜଣେ କିଏ ହେଲ୍ପର୍ ରହିବ ବା ଲେଖିଦେବ ହେଲ୍ପ କରିବ। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଏବଂ ଏଇଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ନୂଆ ନୋଟିଫିକେସନ୍ ଏବଂ ଭିଡ଼ିଓକୁ ନେଇ ଆପଣଙ୍କ ସହିତ ଦେଖା ହେବ, ସେତେବେଳେ ଯାଇ ରହୁଛି ଧନ୍ୟବାଦ।